ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ ପାଳିତ। ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ଖଡ଼ିଆଲ ସାହିତ୍ୟ ସମିତି ତରଫରୁ ପାଳିତ ହୋଇଯାଇଛି ସ୍ୱଭାବ କବିଙ୍କ ଜନ୍ମୋତ୍ସବ। ସମିତିର ସ୍ଥାୟୀ ସଭାପତି ଖଡ଼ିଆଲ ରାଜା ଡକ୍ଟର ଜିତାମିତ୍ର ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ତରୁଣ କୁମାର ପ୍ରଧାନ ଯୋଗଦେଇ ଗଙ୍ଗାଧରୀୟ ସାହିତ୍ୟ ଜୀବନର ପ୍ରତ୍ୟେକ ପୃଷ୍ଠାକୁ ନେଇ ଉଦ୍ଭାସିତ ହୋଇଛି ବୋଲି କହିଥିଲେ। ବିଶିଷ୍ଟ ସାହିତ୍ୟିକ ତଥା କେଭି ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ସଞ୍ଜୟ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କବିଙ୍କ ବିଭିନ୍ନ କୃତି ଉପରେ ଆଲୋଚନା କରି ବର୍ତ୍ତମାନର ଅଶାନ୍ତ ପୃଥିବୀରେ ସତ୍ୟ, ଶାନ୍ତି, ଦୟାର ପରିବେଶ ସୃଷ୍ଟି ପାଇଁ ମେହେର ସାହିତ୍ୟକୁ ଆମେ ସମସ୍ତେ ଅନୁଗାମୀ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନେ କବିଙ୍କ ସାହିତ୍ୟ ସାର ଗର୍ଭକ ଓ ପ୍ରତ୍ୟେକ ହୃଦୟର କଥା କୁହେ ବୋଲି କହିଥିଲେ। ରୀତିଯୁଗୀୟ ସାହିତ୍ୟଧାରା ସହ ଆଧୁନିକତାର ସମ୍ମିଶ୍ରଣରେ କବି ସୃଷ୍ଟି କରିଥିବା କାବ୍ୟ କବିତା ଅନନ୍ୟ ଓ ଅତୁଳନୀୟ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଆମେ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲୁ ପ୍ରତିବର୍ଷ ଭଳି, ଏବଂ 1862 ମସିହା ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ହୋଇଥିଲା ଏବଂ 1924 ଚୈତ୍ର ଅମାବାସ୍ୟାରେ ତାଙ୍କର ତିରୋଧାନ ହୋଇଥିଲା। ବହୁତ କମ୍ ସମୟ ତାଙ୍କର ଜୀବନ ଅବଧି, କେବଳ 51 ବର୍ଷ 7 ମାସ 25 ଦିନ। ଏଇ ଭିତରେ ଯେଉଁ କାବ୍ୟ କୋଣାର୍କ ସେ ଗଢ଼ି ଯାଇଛନ୍ତି, ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, ଆଜି ମଧ୍ୟ ତାର ମୂଲ୍ୟ ଅନେକ, ତାର ମୂଲ୍ୟ ଅତୁଳନୀୟ। ଏବଂ ଗଙ୍ଗାଧରଙ୍କର ସାହିତ୍ୟରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇବା ଯେ ତାଙ୍କର ଭାଷା, ତାଙ୍କର ଶବ୍ଦ ପ୍ରୟୋଗ ଖୁବ୍ ସରଳ, ସହଜ, ସାବଲୀଳ, ଯାହାକି ସାଧାରଣ ପାଠକକୁ ମଧ୍ୟ ତାର ହୃଦୟକୁ ଛୁଇଁ ପାରିଥାଏ। ଆଜି ଗଙ୍ଗାଧର ସାହିତ୍ୟ ପ୍ରତିଟି ଘରେ ଘରେ କହିଲେ ତାର ଆଦୃତ ରହିଛି, ତାହା ଭୁଲ ହେବ ନାହିଁ। ଏବଂ ତାର ମୁଖ୍ୟ କାରଣ ହେଉଛି ଯେ ତାଙ୍କର ଯେଉଁ ଭାଷାର ପ୍ରୟୋଗ, ତାଙ୍କର ଭାଷାରେ ଯେଉଁ ସହଜବୋଧ ରହିଛି, ବୁଝି ହେଲା ଭଳି ଭାଷା ରହିଛି। ଏବଂ ଖୁସିର ବିଷୟ ଯେ ସମ୍ପ୍ରତି ବୋଧହୁଏ ଗଙ୍ଗାଧର ମେହେରଙ୍କୁ ଛାଡ଼ିଦେଲା ପରେ ଅନ୍ୟ କୌଣସି କବିଙ୍କର ଭାଗ୍ୟରେ ଜୁଟି ନାହିଁ ଯାହାଙ୍କର ଜନ୍ମ ଜୟନ୍ତୀକୁ ସପ୍ତାହବ୍ୟାପୀ ପାଳନ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଗର୍ବର ସହିତ କହିବାକୁ ପଡ଼େ ଯେ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ବହୁ ସଂଖ୍ୟାରେ ପ୍ରତିଷ୍ଠିତ ହୋଇପାରିଛି। ତେଣୁ ଆଜି ଗଙ୍ଗାଧର ମେହେରଙ୍କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି କହିଲେ ମଧ୍ୟ ଅତିରଞ୍ଜିତ ହେବ ନାହିଁ। ଖଡ଼ିଆଳ ସାହିତ୍ୟ ସମିତିକୁ ବହୁତ ବହୁତ ଧନ୍ୟବାଦ, ଏକ ସଭା କଲେ ଗଙ୍ଗାଧର ମେହେର ଜୟନ୍ତୀ ଅବସରରେ। ବର୍ତ୍ତମାନ ସମୟରେ ଗଙ୍ଗାଧରଙ୍କର ପ୍ରାସଙ୍ଗିକତା ଅନେକ ପରିମାଣରେ ଅଛି। ଗଙ୍ଗାଧର କହିଛନ୍ତି, ଯିଏ ଭଲ ଶିଷ୍ୟ ହୋଇପାରିବ ସେ ଭଲ ଗୁରୁ ହୋଇପାରିବ। ଗଙ୍ଗାଧର କହିଛନ୍ତି, ଯିଏ ଅନ୍ୟର ଉପକାରକୁ ସ୍ୱୀକାର କରିବ ସେ ଉଚିତ ମଣିଷ ହୋଇପାରିବ, ଯିଏ ସ୍ୱୀକାର କରିବନି ସେ ନମକ ହାରାମ ବୋଲି ତାକୁ ଆମେ କହିବା। ସେ ପତିବ୍ରତ ନାରୀର କଥା କହିଛନ୍ତି, ପ୍ରେମିକାର କଥା କହିଛନ୍ତି, ସେ ସମ୍ଭାବନାର କଥା କହିଛନ୍ତି, ବିଶେଷ କରି ସେ କହିଛନ୍ତି ମଧୁମୟ ବିଶ୍ୱର କଥା, ଅମୃତର କଥା, ଆଲୋକର କଥା। ଖଡ଼ିଆଳ ସାହିତ୍ୟ ସମିତି ଧନ୍ୟବାଦ, ଏଭଳିଆ ଗୋଟେ ଉତ୍ସବରେ ଏସବୁ କଥା ଆଉଥରେ ମନେ ପକାଇଦେଲେ।